जय जगन्नाथ। जगन्नाथଙ୍କ ପାଇଁ କବିତାଟିଏ ଶୁଣନ୍ତୁ। ପବିତ୍ରତା ପୂର୍ଣ୍ଣ ତୁମରି ନାମକୁ ଲେଖିଛି ମୁଁ ହୃଦୟରେ। ତୁମ ଆଶୀର୍ବାଦ ସଦା ରହିଅଛି ଅନୁଭବ ମୁହିଁ କରେ। ଲେଖିଦେଲେ ଥରେ ସେ ପବିତ୍ର ନାମ ତ୍ରୁଟି ଯାଏ ମୋହ ମାୟା। କେମିତି ଭୁଲିବି ତୁମକୁ ଠାକୁରେ, ତୁମେ ଅଟ ମୋର ସାହା। ତୁମରି ଯୋଗୁ ମୁଁ ଦୁନିଆ ଦେଖୁଛି ମଣିଷ ଜନ୍ମ ପାଇ। ପ୍ରତି ମୁହୂର୍ତ୍ତରେ ପରୀକ୍ଷା ଦେଉଛି ଅନୁଭବ କରେ ମୁଇଁ। ଜଗତର ନାଥ ପ୍ରଭୁ ଜଗନ୍ନାଥ, ସଭିଙ୍କର ତୁମେ ସାହା। ଏ ସାରା ସଂସାରୁ ଦୁଃଖ ଦୂର ହେଉ, ତୁମେ ପ୍ରଭୁ ଚଉବାହା। ଗୋପପୁର କଥା ଭୁଲି ଗଲଣି କି, ଯଶୋଦାର ଗଳା ମାଳା। ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଏକି ଲୀଳା। ସମୟ ବିତୁଛି ବୟସ ବଢୁଛି, ଚିନ୍ତାଗ୍ରସ୍ତ ହୁଏ ମନ। ଆଉ କେତେ ଦିନ ଏମିତି ବିତିବ, କୁହ ହେ ଚକା ନୟନ। ତୁମରି ହାତରେ ଧରିଛ ପ୍ରଭୁଏ ସମସ୍ତଙ୍କ ଭାଗ୍ୟ ଡୋରି। ହସ ଖୁସିରେ ଯେ ଦିନ ସରିଯାଉ, ଏତିକି ମୋର ଅଳି। ଜୟ ଜଗନ୍ନାଥ।